ଆମେ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ରାଜ୍ୟ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ପୋଲିସ କଟକ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ତ ଏଇ ଯେଉଁ ଦେଖୁଛନ୍ତି ଆପଣ, ଏଇ ଯେଉଁ ଜିନିଷ ଦେଖୁଛନ୍ତି ଆପଣ ଦେଖନ୍ତୁ, ଏଇଟା 2016 ମସିହାରେ ହିଁ ଆସିଥିଲା। ତ ଆପଣମାନେ ଦେଖିପାରିବେ 4/1/2016 ମସିହାରେ ହିଁ ଏଇଟା ଆସିଥିଲା। ଆପଣମାନେ ଦେଖନ୍ତୁ, ତ ଆଜିର 2019 ହେବାକୁ ବସିଲାଣି, ତେଣୁକରି ବାହାରୁନି। ତ ଦେଖନ୍ତୁ ଏଥିରେ ଟୋଟାଲ୍ ମୋଟ 1370 ପୋଷ୍ଟ କନେଷ୍ଟବଳ ଆସିଥିଲା। ଏଥିରେ କ'ଣ ଥିଲା, ତ ଏଥିରେ ଆପଣମାନଙ୍କୁ ବହୁତ ପ୍ରକାର ଥିଲା, ଯେ କି ଫିଜିକାଲ୍ ପାଖରେ ଆମେ ଯଦି ଆମେ କଥାବାର୍ତ୍ତା କହିବା, ତ ଫିଜିକାଲ୍ରେ ଆପଣମାନଙ୍କୁ ଦିଆଯାଉଥିଲା, ଆପଣମାନେ ଦେଖିପାରୁଥିବେ ଅସଂରକ୍ଷିତ ବର୍ଗ ସମାଜ ଓ ଶିକ୍ଷାଗତର ଅନେକ ବର୍ଗମାନଙ୍କୁ 168 ସେମି ଥିଲା ତାଙ୍କର ହେଉଛି ଉଚ୍ଚତା। ତ ମ୍ୟାକ୍ସିମମ୍ ତାଙ୍କର ଓଜନ 55 କିଲୋଗ୍ରାମ ରହିବା ଦରକାର। ତାଙ୍କର ଛାତି 79 ସେମିରୁ 84 ସେମି ହେବା ଦରକାର ଥିଲା। ତ ସେହିପରି ଆପଣମାନେ ଦେଖୁଛନ୍ତି ଏଇସବୁ ଥିଲା ଏଇସବୁ ଜିନିଷ। ତ ଏବେ କ'ଣ ଏଇ ବୟସ ଉପରେ ଚେଞ୍ଜ ହେଇଛି ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଆଗରୁ ରସି ଚଢ଼େଇବା ଥିଲା, ତ ହାଇ ଜମ୍ପ ଥିଲା, ଲଙ୍ଗ ଜମ୍ପ ଥିଲା, ସବୁ ପ୍ରକାର ଥିଲା। ତ ଏଥରକ ପୁରା ଚେଞ୍ଜ ହେଇଛି। ତ ଆଜି ଆମେ 2016 ମସିହାକୁ ଯଦି କମ୍ପେୟାର କରିବା 2019 ମସିହା ପାଇଁ ଆଜିକା ଡେଟ୍ରେ ଯଦି ବୟସ ବାହାରିବ, ତାହେଲେ ବହୁତ ପ୍ରକାର ଚେଞ୍ଜ ହେଇଛି, ଯାହା ବି ଆମେ ଶୁଣିଲୁ। ତ ଆପଣମାନଙ୍କୁ ମୁଁ ଆପଣଙ୍କୁ ଜଣାଇଦେବି ତ କେଉଁ ପ୍ରକାର କେମିତି କ'ଣ ଏଥିରେ ଚେଞ୍ଜ ହେଇଛି। ତ ତାପରେ କଟଅଫ୍ର ଇଆର ଚାଲିଥିଲା 55 ପ୍ଲସ୍ ଆଇ ଥିଙ୍କ 55ର କଟଅଫ୍ର ଆପଣମାନେ ସିଲେକ୍ସନ୍ ହେଇଥିଲେ। ତ ଏବେକା ଡେଟ୍ରେ କେତେ କଟଅଫ୍ ଯିବ ତ ସେଇଟା କହିହେବନି, ଯେପର୍ଯ୍ୟନ୍ତ ଆପଣଙ୍କର ଡିକ୍ଲାରେସନ୍ ନ ହେଉଛି ତ ସେଇଟା କହିହେବନି। ତ ଆଉ ଗୋଟିଏ କଥା ଆପଣମାନଙ୍କୁ ମୁଁ କହିବି, ତ ଏଇଟା କ'ଣ ପାଇଁ ବାହାରୁନି। ଦେଖନ୍ତୁ, ଏଇଟା ଏଇଥିପାଇଁ ଯେ ବାହାରୁନି, ଅଲରେଡ଼ି ଡିକ୍ଲାରେସନ୍ ହେଇସାରିଛି। ଏଇଥିପାଇଁ ବାହାରୁନି ଯେଉଁଟାକି ଆମେ ଆଗକୁ ଦେଖିଛୁ, ଆଗକୁ ହକି ବିଶ୍ୱକପ୍ ଅଛି। ଆପଣମାନେ ଜାଣିଛନ୍ତି ଆମର ମୁଖ୍ୟମନ୍ତ୍ରୀ ହକି ପାଇଁ କେତେ ପ୍ରକାର କ'ଣ କଲେଣି। ତ ବହୁତ ପ୍ରକାରର ସିଏ ମାନେ ଇଏ ବି କଲେଣି। ତ ମୁଁ ଛାଡ଼ନ୍ତୁ, ରାଜନୀତିକୁ ମୁଁ ଯିବା ପାଇଁ ଚେଷ୍ଟା କରୁନି, ତ ରାଜନୀତିକୁ ମୁଁ ପସନ୍ଦ କରେନି। ତ ମୋ କହିବାର କଥା ହେଉଛି, ଏବେ ଯେଉଁ ହେବାର କାରଣ, ମୁଖ୍ୟ କାରଣ ହେଉଛି କୌଣସି ପ୍ରକାର ନୋଟିଫିକେସନ୍ ନ ବାହାରିବାର, କୌଣସି ପ୍ରକାର କିଛି ନ ହେବାର କାରଣ ହେଉଛି ହକି ପାଇଁ। ଦେଖନ୍ତୁ, ହକି ବର୍ତ୍ତମାନ ଖେଳ ଚାଲିଛି, ଯେଉଁଟାକି ପୋଲିସ ମାନେ ମୁତୟନ ହେବାକୁ ଦରକାର। ସେଠି ବହୁତ ପ୍ରକାର ପୋଲିସ ଦରକାର, କଡ଼ା ସୁରକ୍ଷା ବି ନିହାତି ଦରକାର। ଭୁବନେଶ୍ୱରରେ ହେଉଛି ଯେହେତୁ, ତ ସାରା ୱାର୍ଲଡ ବିଶ୍ୱକପ୍ ହକି କପ୍ ଯେଉଁଟାକି ଆପଣମାନେ ଜାଣିଛନ୍ତି। ତ ଏଇଟା ହେଉଛି ଜାତୀୟ ଖେଳ ଆମର କହିବାକୁ ଗଲେ। ତ ତାହା ପାଇଁ କେତେ କଡ଼ାକଡ଼ି ସୁରକ୍ଷା ଦରକାର ତ ଆପଣମାନେ ଜାଣିଛନ୍ତି। ତ ସେଇକୁ ଆଖି ଆଗ ରଖିକି କୌଣସି ପ୍ରକାର ଏପର୍ଯ୍ୟନ୍ତ ପୋଷ୍ଟ କିଛି ଡିକ୍ଲାରେସନ୍ ହେଉନି। ତ ତାପରେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ଆପଣମାନେ ଦେଖିପାରୁଥିବେ, ଆମ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଇଏ ଯେଉଁ OISF ଯେଉଁ ହେଇଥିଲା, ତ ଡିକ୍ଲାରେସନ୍ ହେଇଛି 6/6/2018। ଆପଣମାନେ ଦେଖିପାରୁଥିବେ, ଏଇ ଦେଖନ୍ତୁ ଡେଟ୍ 6/6/2018 ଏଇଟା ଡିକ୍ଲାରେସନ୍ ହେଇଥିଲା। ଆଉ ଏଥିରେ ଦେଖନ୍ତୁ IG ପୋଲିସ ପ୍ରଶାସନ କଟକ, ଏଇ ଯେଉଁ ଦେଖୁଛନ୍ତି IG ପୋଲିସ କଟକ, ତ ସିଏ ଦେଖନ୍ତୁ ସିଗ୍ନେଚର୍ କରିଛନ୍ତି। ତ ତାପରେ ସବୁ କଥା ଯଦି ଆମେ ଯଦି ଦେଖିବା, ଦେଖନ୍ତୁ ଆପଣମାନଙ୍କୁ ଯଦି ଫେକ୍ ହେଇଥାଏ ତାହେଲେ ଏପରି ଜିନିଷ କେବେ ଆପଣଙ୍କୁ ପାଇବେ ନାହିଁ। ଏଇଟା ଫେକ୍ ନୁହେଁ, ଏଇଟା ସତ ଏଇଟା ଭାଇ। ତ ଏଥିରେ କ'ଣ ହେଇଛି ନା, ଏଥିରେ ଯାହା ବି ଡିକ୍ଲାରେସନ୍ ହେଇଥିଲା ବାହାରିବା ପାଇଁ, ତ ବର୍ତ୍ତମାନ ସବୁ ଜିନିଷ ଅଟକି ରହିଛି ଏଇ ହକି ଖେଳ ପାଇଁ। ତ ବର୍ତ୍ତମାନ ଯଦି ମୁଁ ଆପଣମାନଙ୍କୁ ଗୋଟିଏ କଥା ମୁଁ କହୁଛି, ଯଦି ଏଇ ଡିସେମ୍ବର ଫାଷ୍ଟ କିମ୍ବା ଲାଷ୍ଟରେ ଯଦି କୌଣସି ପ୍ରକାର ଯଦି ଡିକ୍ଲାରେସନ୍ ନ ହେଲା, ତାହେଲେ ଆପଣମାନେ ସିଓର ହେଇଯାଆନ୍ତୁ ଏବେ କିଛି ବାହାରିବନି, ଯାହାକି ଇଲେକ୍ସନ୍ ପରେ। ତ ପୁଣି ଆପଣ ଯଦି ହକି ଖେଳ ସରିଲା ପରେ ଇଲେକ୍ସନ୍ ହିଁ ଆସିବ। ତ ଇଲେକ୍ସନ୍ରେ ବି ସେଇଭଳିଆ ଲୋକ କିଛି ରହିବ, ବନ୍ଦ ରହିବ, କୌଣସି ପ୍ରକାର ଅପଡ଼େଟ୍ ଆସିବନି। ତେଣୁକରି ଆପଣମାନେ ଆଶା ବାନ୍ଧନ୍ତୁନି, ତ ଆପଣମାନେ ଆଶା ରଖନ୍ତୁ, କାହିଁକିନା ବାହାରିବ ହିଁ ବାହାରିବ। କାହିଁକିନା ଏଇ ଯେଉଁ ପୋଷ୍ଟ ଗୁଡ଼ାକ ଅଛି ନିଶ୍ଚୟ ହିଁ ବାହାରିବ, ଆଜି ନ ହେଉଛି କାଲି ବାହାରିବ, କିନ୍ତୁ ଲେଟ୍ ହିଁ ହେବ ଏଇଥିପାଇଁ, ଯେଉଁଟାକି ବର୍ତ୍ତମାନ ଆମର ସମସ୍ୟା ବର୍ତ୍ତମାନ ଚାଲିଛି। ଯେମିତି ହକି ବିଶ୍ୱକପ୍, ଏହାପରେ ଇଲେକ୍ସନ୍ ଆସିବ, ତ ସେଇଆକୁ ଆଖି ଆଗରେ ରଖି ତ ସେମାନେ ତ କାଢ଼ିପାରିବେ ନାହିଁ। କାରଣ ମୋତେ ଯାହା ଲାଗୁଛି, ଯଦି କାଢ଼ିଲେ ତ ବହୁତ ଭଲ ଆମ ପାଇଁ। ତ କାହିଁକିନା ଏଜ୍ ବି ବହୁତ ପ୍ରକାର ପିଲାଙ୍କର ଚାଲିଗଲାଣି, ମୋର ବି ଏଜ୍ ବି ଏତେ ବିଶେଷ କରି ନାହିଁ, ମୋର ବି ଲାଷ୍ଟ ମୁଁ ଏଇ ଲାଇନ୍ ପାଇଁ ତ କହିବାକୁ ଗଲେ। ତ ଛାଡ଼ନ୍ତୁ, ମୁଁ ସେତେ ବାଟକୁ ଯାଉନି। ତ ଆପଣମାନଙ୍କୁ ମୋର ଗୋଟିଏ ଆଜି ଇନଫର୍ମେସନ୍ ଦେବାର ଥିଲା, OISF ପାଇଁ ଇନଫର୍ମେସନ୍ ଦେବାର ଥିଲା। ଦେଖନ୍ତୁ, ମୁଁ OISF ପାଇଁ ଇନଫର୍ମେସନ୍ ଏଇଥିପାଇଁ ଦେଉଛି, ଏଇଟା ଅଲରେଡ଼ି ଡିକ୍ଲାରେସନ୍ ହେଇଛି ବାହାରିବ ବୋଲିକି ମୁଁ ଆପଣମାନଙ୍କୁ ଜଣାଇଥିଲି। କିନ୍ତୁ ଆପଣମାନେ କହିଲେ ଯେ କି କ'ଣ ପାଇଁ ବାହାରୁନି, ଆପଣମାନେ ତ କହିଲେ କେବେ ବାହାରିବ ତ ବାହାରିବ କି ନାହିଁ। ତ ତାହାର କଥା ମୁଁ ତ ଆପଣମାନଙ୍କୁ 100% ସିଓର କରିପାରିବିନି। ଏଇଟା ସିଲେକ୍ସନ୍ ବୋର୍ଡ଼ ଦ୍ୱାରା ହିଁ ସେଇଟା ପ୍ରଚଳିତ ହେବ। ତେଣୁକରି ଆପଣମାନେ ଦେଖନ୍ତୁ, ଇଏ ଅଫିସିଆଲି ଷ୍ଟାମ୍ପ ମରାଯାଇଛି, ଦେଖନ୍ତୁ ଅଫିସିଆଲି ଷ୍ଟାମ୍ପ ମରାଯାଇଛି ଏଥିରେ। ତ ତାପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଅଫିସିଆଲି ଷ୍ଟାମ୍ପ ଏଇ ଯେଉଁ ଦେଖୁଛନ୍ତି ଆପଣ, ଏଇ ମରାଯାଇଛି ଦେଖନ୍ତୁ 2 ଜୁନ୍ 2018 ମସିହାରେ ଦେଖନ୍ତୁ।
तापर आप चेंज कथा जब कह देखो बहुत प्रकार चेंज होती आपंकर फिजिकल फिटनेस एससीबीसी कैंडिडेट फीमेल बहुत प्रकार चेंज होथरिक बहुत प्रकार बुझे। तो आपण मैंने देखुं स्क्रीन पर देखिपे तापर रनिंग देखो रनिंग किपर 1600 किलोमीटर को आपने देखुए 1600 किलोमीटर देती 5 मिनट 10 मार्क पाइबे। जब 5 मिनट 30 सेकंड कले 7 मार्क तापर 6 मिनट जो पास कर 4 मार्क पाइबे जदि आप 6 मिनट न कले डिस्क्वालीफाई हो। तो से हाई जंप भी देती क्वालीफाई तो हाई जंप देती कि लंग जंप एथर काटी बहुत भल कथा लंग जंप बहुत पिला मैंने लंग जंप भी प्राक्ट कर ठीक भाव मारी पारती लंग जंप काटी देती ता छड़ा आउट बड़ खुशी खबर रसी। तो आप 2016 मसीह जानते भूमि ठारू चढ़िया को सी बिना हाथ गोड़े आप चढ़िया पड़ता है रसी तो बहुत पिला डिस्क्वालीफाई हो जाती रसी चढ़िया तो से रसी भी एथर उठे देती रसी ना। तो देखो मेट्रिकुलेसन जब आप 60% एभव अच्छी मार्क ताल 5 मार्क आप एक्सट्रा पाइबे आदि 60% कम थाए ताल आप पाइबे मैंने तो जानी थे तो निहत आपको जस्ट अवगत करी। स्पोर्ट्स लाइन जब आप अच्छे किसी सर्टिफिकेट एक्सट्रा सर्टिफिकेट अच्छी एनसीसी अच्छी तो आप बहुत भल। तो जो मैंने आप पाखर किसी एक्सट्रा क्वालिफिकेशन सर्टिफिकेट ना तो आपण मानक गोटे कथा ही जनाई दूसरी यूट्यूब माध्यम तो आप निराश होते आपण मैंने जब फिजिकाल जब बोनस मार्क रखिकी जब आप तो फ्रेंड्स केवल मुझे भिडियो यूएसएफ जब डिस्कस करुँच केवल यूएसएफ कथा कह अन्य किसी कहबी। तो आपण मैंने खाली जाणी रखु आपर जो नोटिफिकेशन बाहर तो किसी डिक्लेरेशन होनी तो कौन तो ये आप मुख्य कारण हॉकी तो हॉकी विश्वकप चली जेहेतु यहाँ किसी संभव नुहे बर्तमान डिक्लेरेशन हो पारे जदि है डिसेम्बर लास्ट सुधा जब किसी जना पड़ा तो बेटर ना आउ जनवरी भितर बाहर कहीं 2016 मसीह डिसेम्बर लास्ट को बाहर तो जनवरी 15-16 भी तार इंटरव्यू होता यार फिजिकल इंटरव्यू होता। तो आप हिसाब से ही हुए तो इंटरव्यू हवा समय हूँ यही मस भितर तो यही शीत दिन ही इंटरव्यू विशेषकर हुए पुलिस लाइन रे। तो ताकू लक्ष्य कर आप भावे ताल यही मस भर किसी ना ताल आपने जानवे हाँ सियोर हो किसी हबार संभव ना पुणी है सी अगस्ट जुलाई जमी सिविल कनेस्टेबल बाटालियन बाहर जो मस वर्षा दिन तो से आसो मत लगुच कारण तो आपने देखो हॉकी निहाती चलो 3 मास कि 2 मास चलो मुझे कन्फर्म नहीं तो हॉकी चलो हॉकी सैला आप इलेक्शन चली आसूँ जोटा कि तो इलेक्शन चलो जेहेतु इलेक्शन यहाँ ही बंद ही रही बाहर ना कहीं पुलिस ना हूँ सेवा और सुरक्षा जदि पुलिस माने जदि सेवा सुरक्षा देवेनि तो से मैंने मैंने कौन कहे बुझे कि से कम है जेकोसी जगार किसी जहाँ भी हो अघटन हो घटना हो से मुतयन हे तो से तो सेठी रे तो आपमि किए आप शारीरिक भित्तिक परीक्षा दब कि आप नियोजित करेंगे तेणुक से निराश हूँ आपको खाली गोटे कथा कहूँ यूएसएफ निश्चय बाहर तो 2019 मसीह निश्चय हम ही हम 100% सियोर मु तो किंतु वर्तमान स्टॉप ये रही जेहेतु आगू हॉकी विश्वकप ही बंद रही जदि डिसेम्बर लास्ट सुधा भितर जब किसी न आसला नोटिफिकेशन किसी कौन प्रकार जॉब तो आपने सियोर हो जाते हैं आगे किसी आसब ना तापर जाइए आपंकर इलेक्शन पर आसो। तो मुझे आउ गोटे झलक देखा आपको अवगत मुझे गोटे जिनस देखा यूएसएफ प्रथम थर ओडिशार प्रचलित होता सीआईएसएफ लक्ष्य करी आपने जानते तो सीआईएसएफ सेंट्रल इंडस्ट्रियल सिक्यूरिटी फोर्स जोटा कि आपने जानते सेंट्रल गवर्नमेंट तो गवर्नमेंट कौन कर गोटे से टाइप से रंग ढंग से गोटे यूएसएफ बना ओडिशा इंडस्ट्रियल सिक्यूरिटी फोर्स जोटा कि आपने प्रत्येक डिस्ट्रिक्ट एरिया आपने जॉब विनियोग पाइपर। तो फ्रेंड्स तार मुझे भिडियो देखा आपने जापर बुझीपारे तो आसतु मुझे देखा।